ଶୁଭ ସନ୍ଧ୍ୟା ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରେ ରିକ୍ୱେଷ୍ଟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଚାଲନ୍ତୁ ଖବର ଉପରେ ନଜର ପକାଇବା ଲେଟ୍ ସାର୍ ଅଗଷ୍ଟ ଛଅ ତାରିଖରୁ ରାଜ୍ୟରେ ପୁଣି ଆରମ୍ଭ ହେବ ବର୍ଷା ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏକ ଲଘୁଚାପ ପ୍ରଭାବରେ ବର୍ଷା ହେବ ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଛଅରୁ ନଅ ତାରିଖ ଯାଏ ବର୍ଷା ସମ୍ଭାବନା ରହିଛି ମୌସୁମୀ ଦୁର୍ବଳ ହେବା କାରଣରୁ ଦୁଇ ଦିନ ହେଲା ରାଜ୍ୟରେ ପାଗ ଶୁଖିଲା ଖରାଟିଆ ରହିଛି ମୌସୁମୀ ବିରତି ଜାରି ରହିଥିବାରୁ ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିଛି ଅଗଷ୍ଟ ପାଞ୍ଚ ତାରିଖ ଯାଏଁ ପାଗ ଶୁଖିଲା ରହିବ कि स्थान केवल घड घडी वर्षा सम्भावना रह चौबिस अधिकांश स्थान स्थानीय तपामत्रा स्वाभाविक ठाउँ दुई रु तिन डिग्री जाँ अधिक रेकर्ड आसंता आस दिन पर्यन्त यही परिस्थिति जारी र त अगस्त छिखर पहि लघुचाप सृष्टि हे नौ तारिख पर्न्त बर्षा परवर्ती खबर अगस्त एक तारिखु खोल भितरकनका कुम्भीर परियोजना पनि थाहा बन्द ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର ଖୁବ୍ ଶୀଘ୍ର ଖୋଲିବ ଭିତରକନିକା ଗତ ତିନି ମାସ ଧରି କୁମ୍ଭୀର ପର୍ଯୋଜନା ପାଇଁ ବନ୍ଦ ରହିଥିଲା ଏହି ବିଶ୍ୱପ୍ରସିଦ୍ଧ ଜାତୀୟ ଉଦ୍ୟାନ ପରବର୍ତ୍ତୀ ଖବର ସବୁରେଟେ ବଢ଼ିଛି ବିଧାୟକଙ୍କ ଦରମା ବି ବଢ଼ାଯାଉ ବିଧାନସଭାରେ ବିଧାୟକଙ୍କ ଦରମା ବୃଦ୍ଧି କରିବାକୁ ଦାବି କଲେ ବିଧାୟକ ବିଧାନସଭାରେ ଉଠିଲା ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିଜେପି କଂଗ୍ରେସ ଓ ବିଜେଡ଼ି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝି ଆଜି ଏହି ପ୍ରସଙ୍ଗ ଉଠାଇ କହିଛନ୍ତି ଶେଷଥର ପାଇଁ ତେର ନଅ ଦୁଇହଜାର ସତର ତାରିଖରେ ବିଧାୟକମାନଙ୍କ ଗସ୍ତ ଖର୍ଚ୍ଚ ଦରମା ବଢ଼ିଥିଲା ଆଉ ଏବେ ସବୁ ରେଟ୍ ବଢ଼ିଯାଇଛି ତେଣୁ ବିଧାୟକମାନଙ୍କ ଦରମା ଗସ୍ତ ଖର୍ଚ୍ଚ ବଢ଼ାଇବାକୁ ସେ ଦାବି କରିଥିବା ସୂଚନା ଆସିଅଛି ପରବର୍ତ୍ତୀ ଖବର ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର ରାଜ୍ୟରେ କାର୍ଯ୍ୟ କରୁଥିବା ପିଇଟିଙ୍କର ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ପିଇଟିଙ୍କର ଦରମା ପାଞ୍ଚ ହଜାର ଟଙ୍କା ବୃଦ୍ଧି କରିଥିବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି ରାଜ୍ୟର ସମସ୍ତ ବି ପି ଏଡ଼୍ ଓ ବିଏ ସି ପି ଏଡ଼୍ ଯୋଗ୍ୟତାଧାରୀ ପିଇଟିଙ୍କ ଶିକ୍ଷକଙ୍କ ଦରମା ବୃଦ୍ଧି ହୋଇଥିବା ସୂଚନା ଆସିଅଛି ପରବର୍ତ୍ତୀ ଖବର ଜନ୍ମଦିନରେ ଥାନାରେ ବାବୁସାନ ଶହେ ଏକଷଠି ଧାରାରେ ବୟାନ ରେକର୍ଡ଼ କରିବ ପୋଲିସ ଥାନାରେ ହାଜର ହେଲେ ବାବୁସାନ ଖାରବଳ ନଗର ପୋଲିସ ଥାନାରେ ଶନିବାର ଦିନ ହାଜର ହେଲେ ଅଭିନେତା ବାବୁସାନ ମା ଅପରାଜିତା ସାଙ୍ଗରେ ଅଛନ୍ତି ପତ୍ନୀ ତୃପ୍ତିଙ୍କ ଅଭିଯୋଗ ଆଧାରରେ ହୋଇପାରେ ବାବୁସାନଙ୍କ ବୟାନ ରେକର୍ଡ଼ শহে একষট্টি ধারে বয়ান রেকর্ড করে পুলিশ পরবর্তী খবর দেশের চব্বিশ ঘণ্টা মধ্যে কোড়ি হাজার চারশো আট জন নূ করোনা আক্রান্ত বাহার বেড়ে সেইপরে আজ চৌবন জন লোক দেশে করোনার মৃত্যু হয়েছে পরবর্তী খবর সুনা কি দোকান কু যা নতু যে সুনা দর কণ রয়েছে আজ ভারতীয় বজারের বাইশ সিগারেট সুন্দর দশ গ্রাম কু ଷଡ଼ଚାଳିଶ ହଜାର ଶହେ ଚାଳିଶ ଟଙ୍କା ଥିବାବେଳେ ସେହିପରି ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଏକାବନ ହଜାର ଚାରିଶହ ସତୁରି ଟଙ୍କା ରହିଛି ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ବାଇଶ ଓ ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଷଡ଼ଚାଳିଶ ହଜାର ଦୁଇଶହ ଟଙ୍କା ଓ ଏକାବନ ହଜାର ଚାରିଶହ ନବେ ଟଙ୍କା ରହିଛି ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଶହେ ତିନି ଟଙ୍କା ଶୂନ ଏକ ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ ଚଉରାନବେ ଟଙ୍କା ଅଠାବନ ପଇସା ରହିଅଛି ପରବର୍ତ୍ତୀ ଖବର ଯୋଗୀ ଆଦିତ୍ୟନାଥଙ୍କ ବଡ଼ ନିଷ୍ପତ୍ତି ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଉପରେ ଭାଟ ବୃଦ୍ଧି ନ କରିବାକୁ ଘୋଷଣା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ୟୁପି ବାସୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଆଣିଛନ୍ତି ସିଏମ୍ସି ଯୋଗୀ ଆଦିତ୍ୟନାଥ ଶୁକ୍ରବାର ଦିନ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଉପରେ ଭାର୍ଟି ବୃଦ୍ଧି ନ କରିବାକୁ ଘୋଷଣା କରିଛନ୍ତି ସେ କହିଛନ୍ତି ଯେ ପେଟ୍ରୋଲ ଓ ଡିଜେଲ ଉପରେ ଭାରଟି ରାଜ୍ୟର ସର୍ବନିମ୍ନ ନିକଟ ଭବିଷ୍ୟତରେ ମଧ୍ୟ ଭାଟ ବୃଦ୍ଧି ହେବ ନାହିଁ ବୋଲି ଘୋଷଣା କରିଛନ୍ତି ପରବର୍ତ୍ତୀ ଖବର ଶ୍ରାବଣ ମାସରେ ବି ମୁଣ୍ଡ ଫଟା ଖରା ରାଜ୍ୟରେ ଏଗାରଟି ସହରର ତାପମାତ୍ରା ପଇଁତିରିଶ ଡିଗ୍ରୀରୁ ଅଧିକ ରେକର୍ଡ଼ ଦୁର୍ବଳ ମୌସୁମୀ ପ୍ରଭାବରେ ରାଜ୍ୟରେ ବଢ଼ୁଛି ପାରଦ ବିଭିନ୍ନ ସ୍ଥାନରେ ବଢ଼ୁଛି ଦିନର ତାପମାତ୍ରା ସ୍ୱାଭାବିକ ତାପମାତ୍ରା ପାଖାପାଖି ପାଞ୍ଚ ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି

ବିଧାନସଭାରେ ରାଜ୍ୟ ସରକାର ଏହାକୁ ସ୍ୱୀକାର କରିଛନ୍ତି ପ୍ରଶ୍ନ କାଳରେ ଏ ସମ୍ପର୍କିତ ପ୍ରଶ୍ନରେ ଅବକାରୀ ମନ୍ତ୍ରୀ ଏହା ସ୍ୱୀକାର କରିଛନ୍ତି

ଜାତୀୟ ଏସ୍ଏସ୍ ଏସ୍ ଟି କମିଶନରଙ୍କ ପକ୍ଷରୁ କମିଶନରେ ପୁଲିସ୍ ଓ କଟକ ଜିଲ୍ଲାପାଳଙ୍କୁ ରିପୋର୍ଟ ତାଲାବ କରିଛନ୍ତି ସେପଟେ ଅଭିନେତା ଅନୁଭବଙ୍କ ସହଯୋଗୀ ସୁଜିତ ଦଳାଇଙ୍କ ବିରୁଦ୍ଧରେ ଜାତି ଅଣା ମନ୍ତବ୍ୟ ମାମଲାରେ ଦିଲ୍ଲୀ ପୁଲିସର ନୋଟିସ୍ ପରେ ବର୍ଷା ଫିର୍ଦ୍ଦେଶୀ ଓଡ଼ିଶା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବା ସୂଚନା ଆସିଅଛି ସେହିପରି ପୂର୍ବରୁ ସାଂସଦ ଅନୁଭବଙ୍କ ଯାହାକି କର୍ମଚାରୀଙ୍କୁ ଜାତିସୂଚକ ଗାଳି ସହିତ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଦିଲ୍ଲୀ ପୁଲିସର ସମନ ବର୍ଷାଙ୍କ ସହିତ ତାଙ୍କ ଝିଆରୀ ଓ ମାଆଙ୍କୁ ବି ସମନ୍ ହୋଇଥିବା ସୂଚନା ଆସିଛି ପରବର୍ତ୍ତୀ ଖବର ପୁଣି ବନ୍ଦ ହେବ ସ୍କୁଲ କଲେଜ ତେବେ ଏହାର ଭିତରେ କରୋନା ଆକ୍ରାନ୍ତ ସଂଖ୍ୟା ପୁଣି ବୃଦ୍ଧି ପାଉଛି ଦେଶରେ ମଧ୍ୟ ଚବିଶ ଘଣ୍ଟାରେ ମଧ୍ୟ କୋଡ଼ିଏ ହଜାର ଉପରେ କରୋନା ଆକ୍ରାନ୍ତ ସଂଖ୍ୟା ରହିଛି সেইপর রাজ্যের মধ্যে হাজার উপরে করোনা আক্রান্ত সংখ্যা বাহুচি যেপর কি করোনা আক্রান্ত সংখ্যা পূর্বর বড়ুথার স্কুল এবং কলেজ বন্ধ রয়েছে সেইপর অনলাইন শিক্ষা করা যা সেইপরে আগু কর্ত সংখ্যা বড়লে পুরি রাজ্যের এবার স্কুল এবং কলেজ পুরি ছুটি দিয়া যাই বলে বিশেষ বিশেষত সূচনা আসুছে।

ଏବେ ଏହାକୁ ଭାରତର ଆପେଲ୍ ଏବଂ ଗୁଗୁଲ୍ ପ୍ଲେ ଷ୍ଟୋରରୁ ବି ଜେ ଏମ୍ଆଇକୁ ହଟାଇ ଦିଆଯାଇଛି ଦକ୍ଷିଣ କୋରିଆ କମ୍ପାନୀ କ୍ୟାପଟେନ୍ ଏହି ଗେମ୍ ପ୍ରସ୍ତୁତ କରିଥିଲା ତେବେ ବିଜେଏମ୍ଆର୍ ନିଷେଧ ସମ୍ପର୍କରେ ଭାରତ ସରକାର ପକ୍ଷରୁ କୌଣସି ବିଜ୍ଞପ୍ତି ଜାରି କରାଯାଇ ନାହିଁ ପରବର୍ତ୍ତୀ ଖବର ସଚେତନ ନାଗରିକ କମିଟି ପକ୍ଷରୁ ଆଜି ବାର ଘଣ୍ଟିଆ ବରଗଡ଼ ବନ୍ଦ ପାଳନ ବରଗଡ଼ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ବନ୍ଦ ପାଳନ କରାଯାଇଛି ସହରର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରାଯାଇଛି ଏହା ସହିତ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଗତ ବାଇଶ ତାରିଖରେ ଏକ ଘରୋଇ ସ୍କୁଲରେ ପ୍ରଥମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟିଥିଲା ଯାହାକୁ ନେଇ ପୁଲିସ୍ ବିରୁଦ୍ଧରେ ଏହି ବନ୍ଦ ପାଳନ କରାଯାଇଅଛି ପରବର୍ତ୍ତୀ ଖବର ମଙ୍କିଫେକ୍ସ ସ୍ଥିତି ନେଇ ଅପରାହ୍ନ ଚାରିଟା ତିରିଶରେ ବସିବ ଉଚ୍ଚସ୍ତରୀୟ ବୈଠକ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ ଏହି ବୈଠକରେ ସ୍ୱାସ୍ଥ୍ୟ ସଚିବ ନିକଞ୍ଜ ଧଳ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଯୋଗଦେବେ ପରବର୍ତ୍ତୀ ଖବର ବାସହୀନ ସେବାୟତଙ୍କ ମିଳିବ ବାସଗୃହ ଉପକୃତ ହେବେ ପାଞ୍ଚଶହ ସେବାୟତ ଗରିବ ତଥା ବାସହୀନ ସେବାୟତଙ୍କ ମିଳିବ ବାସଗୃହ ବହୁ ପ୍ରତୀକ୍ଷିତ ବାସହୀନ ସେବାୟତଙ୍କ ଆବାସ ଯୋଜନା ପାଇଁ କାଲିଠାରୁ ଆରମ୍ଭ ହୋଇଛି ଜମି ଚିହ୍ନଟ ପ୍ରକ୍ରିୟା ହରଚଣ୍ଡିସାହି ମୌଜାରେ ପ୍ରାୟ ତିନି ଏକର ଜାଗା ଚିହ୍ନଟ କରାଯାଇ ପାଚେରୀ ଘେର କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି यो प्रकल्प द्वारा चारिश रु पाँच सेवायत उपकृत हे सूचना मन्दिर उन्नयन पश्ची खबर ए समस्त पीएम किसान चासी भाइ मैले बहुत बड गुरुत्वपूर्ण खबर जो सब चासी ए पर्यन्त पीएम किसान टा पाउँछन् समा जी सूचना पीएम किसान जोजना हिताधिकै आज बड खबर एकादश किस्ती पर ए सरकार କେ ୱାଇସିକୁ ବାଧ୍ୟତାମୂଳକ କରିଛନ୍ତି ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଇ କେ ୱାଇ ସି କରିନାହାନ୍ତି ତେବେ ତୁରନ୍ତ କରାଇ ଦିଅନ୍ତୁ ଇ କେ ୱାଇସି ନ କରିବା ଦ୍ୱାରା ଆପଣଙ୍କୁ ପରବର୍ତ୍ତୀ କିସ୍ତି ମିଳିବ ନାହିଁ ସରକାର ଏହାର ଡେଡ଼୍ଲାଇନ୍ ବୃଦ୍ଧି ନେଇ କୌଣସି ବିଚାରକୁ ମନା କରିଦେଇଥିବା ସୂଚନା ଆସିଅଛି পূৰ্ৱৰু বঢ়ি বঢ়ি এইবুলাই মাছ একত্ৰিছ তাৰিখ ৰে চব চী এপৰ্যন্ত কৰি তুৰন্ত লিংক কৰাতো তে লিংক কৰিব আপোনালোক নিকটস্থফিচে মানে আধাৰ কাৰ্ড দেকি আপোনালোক মোবাইল নম্বৰ দহ চেকেণ্ডেৰে লিংক হৈ যাব তাৰপৰা পি এম কিষাণ যোজনাৰ অফিচিয়েল ৱেবছাইটু আপোনাৰ মানে লিংক কৰি পাৰিব টিপ সাহায্য বস এই ইনফৰ্মিডিঅ'টো শেষ পৰ্যন্ত দেখি থাৰ বহুত বহুত ধন্যবাদ